ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ଓ ସଂସ୍କାର ପାଇଁ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ଶ୍ରୀମନ୍ଦିର ପରିସରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ମନ୍ଦିର ବେଢ଼ାରେ 10 ଅବସରପ୍ରାପ୍ତ ସେନା କର୍ମଚାରୀ ମୁତୟନ ହୋଇଛନ୍ତି। 2 ସିଫ୍ଟରେ ଡ୍ୟୁଟି କରିବେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ଶୃଙ୍ଖଳା ଏବଂ ସଂସ୍କାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସିଧାସଳଖ ପୁରୀ ନେଇ ଯାଉଛୁ ଆମ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ସେନା କର୍ମଚାରୀ ଯେଉଁମାନେ ପୂର୍ବତନ ରହିଛନ୍ତି ତାଙ୍କୁ କିଭଳି ଭାବରେ ମୁତୟନ କରାଯାଉଛି ଏବଂ କିଭଳି ପ୍ରତିକ୍ରିୟା ଆସୁଛି ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ନେଇକି? କମଳକାନ୍ତ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସଂସ୍କାର ମାମଲାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୋଟେ ବଡ଼ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା, ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା, ଯାହାକି ତତ୍କାଳୀନ ବିଜେଡ଼ି ସରକାର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିପାରୁନଥିଲେ। ଆନନ୍ଦ ବଜାରରେ ଅଣସେବାୟତଙ୍କର ବା ଅଣସୁପକାରଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥିଲା, ଭକ୍ତମାନଙ୍କୁ ଶୋଷଣ କରାଯାଉଥିଲା ମହାପ୍ରସାଦ କ୍ରୟ କରିବାରେ। କିନ୍ତୁ ବର୍ତ୍ତମାନର ସରକାର ବା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଆନନ୍ଦ ବଜାରରେ 20 ଜଣ ଏକ୍ସ ଆର୍ମି ଅର୍ଥାତ୍ ସେନା ନିର୍ବୃତ କର୍ମଚାରୀ ଆନନ୍ଦ ବଜାରକୁ ଶୃଙ୍ଖଳା ଆଣିବେ। ଅର୍ଥାତ୍ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ କିଣିବେ ଏବଂ ଯେଉଁମାନେ ଅଣସୁପକାରମାନେ ମହାପ୍ରସାଦ କିଣିବାରେ ବି ଶୃଙ୍ଖଳା କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇଯିବ। ଆମେ ମଧ୍ୟ ଦୃଶ୍ୟ ଦେଖାଇବା, ଯେହେତୁ ପୁରୀ ଜିଲ୍ଲାପାଳ ଆସିବା ପରେ ସେମାନେ ସେମାନଙ୍କ କାର୍ଯ୍ୟରେ ନିୟୋଜିତ ହେବେ, ସେଥିପାଇଁ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ସ୍ୱାର ମହାସ୍ୱର ନିଯୋଗର ସମ୍ପାଦକ ନାରାୟଣ ମହାସ୍ୱର ଅଛନ୍ତି। ଯେଉଁ ଗୋଟିକ ବିଜେଡ଼ି ସରକାର ସମୟରେ ହୋଇପାରିନଥିଲା, ଶ୍ରୀମନ୍ଦିର ସଂସ୍କାର ମାମଲାରେ ମୁଖ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ 20 ଜଣ ସେନାନିବୃତ କର୍ମଚାରୀଙ୍କୁ ନିୟୋଜିତ କଲା। ବାସ୍ତବରେ ସେମାନେ 2 ସିଫ୍ଟରେ କାର୍ଯ୍ୟ କରିବେ, କେତେ ଜଣ କାର୍ଯ୍ୟ କରିବେ, କିଭଳି ଭାବରେ କାର୍ଯ୍ୟ କରିବେ, ଆପଣମାନଙ୍କ ସହିତ ଯେହେତୁ ଆପଣ ସ୍ୱାର ମହାସ୍ୱର ନିଯୋଗ, ଆପଣମାନଙ୍କ ସହିତ କିଭଳି ସମନ୍ୱୟ ରହିବ? ଦେଖନ୍ତୁ, ଗୋଟେ ଭଲ ସ୍ୱାଗତଯୋଗ୍ୟ କଥା, ସାଙ୍ଗରେ 2 ସିଫ୍ଟ ତାଙ୍କର ଦିଆଯିବ। ପ୍ରଥମ ସିଫ୍ଟରେ 10 ଜଣ ତାଙ୍କୁ ଦିଆଯିବ, ସେକେଣ୍ଡ ସିଫ୍ଟରେ ତାଙ୍କୁ ସକାଳ 6ଟାରୁ ଦିନ 2 ଯାଏଁକେ ତାଙ୍କୁ 10 ଜଣଙ୍କୁ ଦିଆଯିବ। ତା ବାଦ ଫେର ଦିନ 2ଟାରୁ ରାତି 10 ଯାଏଁକେ ତାଙ୍କୁ କିଛି 10 ଜଣଙ୍କୁ ଦିଆଯିବ। ଏଇଭଳିଆ ତାଙ୍କର ଏଇଭଳିଆ ସିଷ୍ଟମରେ ତାଙ୍କୁ 20 ଜଣଙ୍କୁ ଆମେ ସେନା ମୁତୟନ କରାଯାଇଛି। ବଡ଼ କଥା ହେଉଛି ଆନନ୍ଦ ବଜାର ଯେଉଁ କ୍ଷୀରା ବିକ୍ରି ହେଉଛି, ପେଡ଼ା ବିକ୍ରି ହେଉଛି, ଯାହାକି ସେମାନେ ରୋଷେଇ କରୁନାହାନ୍ତି ରୋଷଘରେ, ସେମାନଙ୍କ ଉପରେ ରୋକ ଲାଗିବ ନିହାତି ପକ୍ଷେ। ଦେଖନ୍ତୁ, ଆମେ ଏହା ପୂର୍ବରୁ କହି ଆସୁଛୁ ଯେ ବର୍ତ୍ତମାନ ଯେଉଁ ରୋଷର ଭୋଗ ଲାଗୁଥିବା, ରୋଷର ତିଆରି ପ୍ରସ୍ତୁତ ହେଇ ଭୋଗ ଲାଗୁଥିବା ମହାପ୍ରସାଦ ହୋଇସାରିଲା ପରେ ଆନନ୍ଦ ବଜାରରେ ବିକ୍ରି ହେବ, ଏଇଟା ହିଁ ତାଙ୍କ ଆଜି ନୁହଁ, ଏଇଟା ଆହ୍ୱାନକାଳ ସିଷ୍ଟମ ଥିଲା। କିଛି ଦିନ ହେବ ସବୁ କିଛି ଲୋକ ତା ଭିତରେ କିଛି ଆମର ସୁପକାର ନ ମାନି ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ କେବଳ ଏମାନେ ଜଗିବେ ଶୃଙ୍ଖଳା କରିବେ ନା ଶ୍ରୀମନ୍ଦିର ଭିତରେ? ଶ୍ରୀମନ୍ଦିର ଖାଲି ଆନନ୍ଦ ବଜାର ନୁହଁ, ବିଭିନ୍ନ ପ୍ରକାର ଜାଗାରେ ସେ ଯେଉଁଠି ଯାହା ଅସୁବିଧା ଅଛି ସେମାନେ 20 ଜଣ ବି ମଧ୍ୟ ତାକୁ ଶୃଙ୍ଖଳାରେ ସେ ରହିବେ। ସେ ଉତ୍ତମ ବ୍ୟବହାର, ଇଏ ଗୋଟେ ଭଲ ପ୍ରସଙ୍ଗ, ଇଏ ଗୋଟେ ସମନ୍ୱୟ ରହିବା ଦରକାର, ଭକ୍ତଙ୍କୁ ଆଚରଣ ଉଚ୍ଚାରଣ ଭଲ କରିବା ଦରକାର, ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଅଭଡ଼ା ବଣ୍ଡା ଯାଇପାରିବ। ଦେଖନ୍ତୁ, ଭକ୍ତଙ୍କୁ ଯେଉଁ ଅଭଡ଼ା ଯେଉଁ ବଣ୍ଟାଯିବ ସେ ତ ଏଇନେ ବର୍ତ୍ତମାନ ନିଷ୍ପତ୍ତି ହେଇନେ, ସେଇ କଥା ନିଷ୍ପତ୍ତି ଯେତେବେଳେ ହେବ ସେତେବେଳେ ଆପଣମାନେ ଜାଣିବେ ଯେ କେମିତିକା ବଣ୍ଟା ହେବ, କେଉଁ ବଣ୍ଟା ହେବ, କ'ଣ ହେବ, ସେଇଟା ନିଷ୍ପତ୍ତି ହେଇନେ, ସେଇଟା ପରବର୍ତ୍ତୀ କଥା। ବର୍ତ୍ତମାନ ଶୃଙ୍ଖଳାର ଯେଉଁ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଯେଉଁ ଅଛି, ଏଇଟା ବହୁତ ଦିନର ଆମର ସମସ୍ୟା ଥିଲା ଗୋଟେ, ଯାହା ହଉ ଆମର ମୁଖ୍ୟ ପ୍ରଶାସକ ଆଉ କଲେକ୍ଟର ଏଇଟାକୁ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଦୃଶ୍ୟ ଦେଖିବୁ, କମଳାକାନ୍ତ, ସୁରକ୍ଷା ପ୍ରଶାସକ ମଧ୍ୟ ଆସିଲେଣି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ, ଯେଉଁ 20 ଜଣ ଏକ୍ସ ଆର୍ମି ବା ସେନା ନିବୃତ୍ତ କର୍ମଚାରୀ ରହିଛନ୍ତି, ଯେଉଁମାନେ ଆନନ୍ଦ ବଜାରକୁ ଶୃଙ୍ଖଳା କରିବେ, ଅଣସୁପକାରଙ୍କ ଉପରେ ରୋକ ଲଗେଇବେ, ସେମାନେ ମଧ୍ୟ ପୁରା ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ। ଆଉ କିଛି ସମୟ ପରେ ପୁରୀ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିବେ, ସେମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ, କାରଣ 2 ସିଫ୍ଟରେ 10 ଜଣ ଲେଖାଏଁ ସେନା ନିବୃତ୍ତ କର୍ମଚାରୀ ଶ୍ରୀମନ୍ଦିର ଭିତରେ କାର୍ଯ୍ୟ କରିବେ। ସକାଳ 6ଟାରୁ ସକାଳ ଦିନ 2 ଏବଂ ଦିନ 2ରୁ ରାତି 10, ଏଭଳି 2 ପର୍ଯ୍ୟାୟରେ ବା 2 ସିଫ୍ଟରେ 10 ଜଣ ସେନାନିବୃତ୍ତ କର୍ମଚାରୀ ନିୟୋଜିତ ହେବେ। ଆନନ୍ଦ ବଜାର ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳା ଆସିବ, ଅଣସୁପକାର ସେବାୟତଙ୍କ ପ୍ରାଦୁର୍ଭାବ କମିବ ଏବଂ ଯେଉଁମାନେ ବାସି ଅଭଡ଼ା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ରୋକ ଲାଗିବ, ଭକ୍ତଙ୍କ ସହିତ କିଭଳି ଉଚ୍ଚାରଣ ଆଚରଣ ସଠିକ୍ ରହିବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରିବାର ଆବଶ୍ୟକ ରହିଛି। ମୋଟାମୋଟି କମଳାକାନ୍ତ, ବିଜେଡ଼ି ସରକାର ଶାସନ ସମୟରେ ଯେଉଁ ନିର୍ଦ୍ଦେଶଟି ସୁପ୍ରିମକୋର୍ଟଙ୍କର ଲାଗୁ ହୋଇପାରିନଥିଲା, ତାହା ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କୁହାଯାଇଥିଲା ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଗୋଟେ ପ୍ରାଥମିକତା, ସେ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ବର୍ତ୍ତମାନ ଠୋସ୍ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେଇଛି। ତେବେ ଅପେକ୍ଷା, ଆଉ କିଛି ସମୟକୁ, ଆଉ କିଛି ସମୟ ପରେ ଯେତେବେଳେ ପୁରୀ ଜିଲ୍ଲାପାଳ ଆସି ପହଞ୍ଚିବେ, ଏମାନଙ୍କ ସହିତ ବିସ୍ତୃତ ଆଲୋଚନା କରିବେ, କିଭଳି ଭାବରେ ମହାପ୍ରଭୁଙ୍କୁ ସମର୍ପଣ ମନୋଭାବ ନେଇ ଏମାନେ କାର୍ଯ୍ୟ କରିବେ, କାରଣ ଦେଶର ସୁରକ୍ଷାରେ ଏମାନେ ନିୟୋଜିତ ହୋଇଥାନ୍ତି, ସେଥିପାଇଁ ଭକ୍ତଙ୍କର କିଭଳି ଭାବେ ଶୃଙ୍ଖଳିତ ଭାବେ ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ମହାପ୍ରସାଦ କ୍ରୟ କରିପାରିବେ, ଅଣସୁପକାରଙ୍କ ପ୍ରାଦୁର୍ଭାବ ଉପରେ କିଭଳି ଭାବରେ ରୋକ ଲାଗିପାରିବ, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ମୋଟାମୋଟି କହିବା ଶ୍ରୀମନ୍ଦିର ଭିତରେ କିଭଳି ଶୃଙ୍ଖଳା ରହିପାରିବ ସେ ନେଇ ମଧ୍ୟ ସମାନ ବ୍ୟବସ୍ଥା କରିବା। ଆମ ସହିତ ନୀତି ସୁରକ୍ଷା ପ୍ରଶାସକ ଅଛନ୍ତି କମଳାକାନ୍ତ, ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ସାର୍ ରହିବ ମୁଖ୍ୟ।
ଦେଖନ୍ତୁ, ଆମେ ବର୍ତ୍ତମାନ ଭାରତୀୟ ସେନାର ଯେଉଁ ପୂର୍ବତନ ସୈନିକମାନେ ଅଛନ୍ତି ସେଥିରୁ ଆମେ 20 ଜଣଙ୍କୁ ବର୍ତ୍ତମାନ ସିଲେକ୍ଟ କରିଛୁ ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ରହି ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବେ, ବ୍ୟବସ୍ଥିତ କରିବେ ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରସାଦ ସେବନ ପାଇଁ ଆସିପାରିବେ ଏବଂ ତାଙ୍କର ଆସିବା ଏବଂ ଯିବା ଆନନ୍ଦ ବଜାର ମଧ୍ୟକୁ ଯେମିତି ସୁଗମ ହୋଇପାରିବ ତାକୁ ସେମାନେ ସୁବ୍ୟବସ୍ଥିତ କରିବେ। କାହିଁକିନା ସେମାନେ ଭାରତୀୟ ଯେଉଁ ଡିଫେନ୍ସର ଅତି ଶୃଙ୍ଖଳିତ ଯବାନମାନେ, ସେମାନେ ଦେଶ ପାଇଁ ବହୁ ନିଜର ତ୍ୟାଗ କରିକିରି ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ତେଣୁ ଆମର ଆଶା ରହିଛି ଏବଂ ବିଶ୍ୱାସ ରହିଛି ଯେ ସେମାନେ ଆନନ୍ଦ ବଜାର ମଧ୍ୟରେ ଭକ୍ତମାନଙ୍କୁ ଯେଉଁ କିଛି ଛୋଟ ମୋଟ ଅସୁବିଧା ହେଉଛି ସେସବୁକୁ ସେମାନେ ଦୂର କରିପାରିବେ। ତା ଛଡ଼ା ଆନନ୍ଦ ବଜାର ମଧ୍ୟରେ ଛୋଟ ବଡ଼ ଅପରାଧ ଯେଉଁ ରହୁଛି ତାକୁ ମଧ୍ୟ ସେମାନେ ନିରାକରଣ କରିବେ ଏବଂ ସର୍ବୋପରି ଭକ୍ତମାନଙ୍କୁ ଆନନ୍ଦ ବଜାର ଭିତରକୁ ଆସି ମହାପ୍ରସାଦ ସେବନ କରି ବା ମହାପ୍ରସାଦ ନେଇ ଭଲରେ କେମିତି ଯାଇପାରିବେ ତାକୁ ସେ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିବେ। ହଁ, ତାଙ୍କର ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ କରାଯାଉଛି, ବହୁତ ଜଲ୍ଦି ସେମାନଙ୍କୁ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ପ୍ରଦାନ କରାଯିବ। ତେବେ ଯେହେତୁ ଆଜିଠୁ ଆରମ୍ଭ କରାଯାଉଛି, ଆଜି ତାଙ୍କୁ ଡ୍ରେସ୍ କୋଡ୍ ହିସାବରେ ପୋଷାକ ଦିଆଯାଇପାରିନାହିଁ, ବହୁତ ଜଲ୍ଦି ଦିଆଯିବ। ଆଉ ସେମାନେ ତାଙ୍କର ଡ୍ୟୁଟି ଆୱାର ରହିବ 6:00 ଦିନ 2 ପର୍ଯ୍ୟନ୍ତ ଗୋଟେ ସିଫ୍ଟରେ ରହିବେ, 2 ରାତି 10 ପର୍ଯ୍ୟନ୍ତ ଗୋଟେ ସିଫ୍ଟ ରହିବେ, ଆଉ ଗୋଟେ ଆମେ ସ୍କେଲିଟନ୍ ସିଫ୍ଟରେ ରଖିବୁ ରାତିରେ ରାତି 10:00 ପର୍ଯ୍ୟନ୍ତ, ଯେଉଁଟାକି ଆବଶ୍ୟକତା ଅନୁସାରେ ମୁତୟନ କରାଯିବ। ଦେଖନ୍ତୁ, ସେମାନେ ଆନନ୍ଦ ବଜାରକୁ ଶୃଙ୍ଖଳିତ ଆଉ ସୁବ୍ୟବସ୍ଥିତ କରିବା ପାଇଁ କର୍ତ୍ତବ୍ୟ ସମ୍ପାଦନ କରିବେ, କିନ୍ତୁ ଯେହେତୁ ତାଙ୍କୁ କୌଣସି ଆଇନଗତ କ୍ଷମତା ତାଙ୍କ ପାଖରେ ନାହିଁ, ସେମାନେ କିନ୍ତୁ ନିରାକରଣ କରିବେ ଏବଂ ଯଦି କୌଣସି ଅପରାଧ ତାଙ୍କ ସମ୍ମୁଖରେ ଘଟୁଛି ଅପରାଧୀକୁ ପୁଲିସକୁ ହସ୍ତାନ୍ତର କରିବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ। ନିଶ୍ଚିତ, କମଳକାନ୍ତ, ଆପଣ ପ୍ରତିକ୍ରିୟା ଥରୁଥିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କର ବଡ଼ ପ୍ରତିକ୍ରିୟା, ଏମାନେ ଶୃଙ୍ଖଳାଗତ ଉପରେ କାର୍ଯ୍ୟ କରିବେ, ଭକ୍ତମାନେ କିଭଳି ଭାବେ ଶୃଙ୍ଖଳାର ସହିତ ଆନନ୍ଦ ବଜାର ମହାପ୍ରସାଦ କ୍ରୟ କରିପାରିବେ ସେ ନେଇ ଠୋସ୍ ପଦକ୍ଷେପ ନେବେ ଏବଂ ଅଣସୁପକାରକୁ ଚିହ୍ନଟ କରିବେ, ଯଦି କୌଣସି ଅଣସୁପକାର ବା ଅଣସେବାୟତ ଯେଉଁମାନେ ମହାପ୍ରସାଦରେ ଠକୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶୋଷଣର ଶିକାର ହେଉଛନ୍ତି ସେମାନଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବେ, ସେମାନଙ୍କୁ ଧରି ସିଂହଦ୍ୱାର ଥାନା ପୋଲିସରେ ଜିମା ଦେବେ। ନିଶ୍ଚିତ ଭାବରେ ଇଏ ଗୋଟେ ଶ୍ରୀମନ୍ଦିର ଇତିହାସରେ କମଳାକାନ୍ତ ଗୋଟେ ବିରଳ ଘଟଣା, ଗୋଟେ ଐତିହାସିକ ପଦକ୍ଷେପ, ଶ୍ରୀମନ୍ଦିର ଆନନ୍ଦ ବଜାରକୁ ଶୃଙ୍ଖଳା ଆଣିବାକୁ 20 ଅବସରପ୍ରାପ୍ତ ସେନାନିବୃତ୍ତ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆମେ ଆଶା କରିବା ଯେଉଁ ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ଆନନ୍ଦ ବଜାରକୁ ଶୃଙ୍ଖଳା କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ ଆନନ୍ଦ ବଜାରରେ ମହାପ୍ରସାଦକୁ ନେଇ ରେଡ୍ ଚାର୍ଟ ମଧ୍ୟ ଲଗାଯିବ। ତେବେ ପ୍ରାଥମିକ କାମ ଥିଲା ଆନନ୍ଦ ବଜାରକୁ ଶୃଙ୍ଖଳା କରିବା, ଆନନ୍ଦ ବଜାର ବର୍ତ୍ତମାନ ଶୃଙ୍ଖଳିତ ହେବାକୁ ଯାଉଛି, ଭକ୍ତ ଶ୍ରଦ୍ଧାଳୁମାନେ ଆଉ ମହାପ୍ରସାଦ କ୍ରୟ କରିବାରେ ଶୋଷଣ ହେବେ ନାହିଁ, ଭକ୍ତ ଶ୍ରଦ୍ଧାଳୁମାନେ ଆଉ ଲୁଟ୍ର ଶିକାର ହେବେ ନାହିଁ, ଆନନ୍ଦ ବଜାରରେ ସମ୍ପୂର୍ଣ୍ଣ ରୂପ ସ୍ୱଚ୍ଛତା ଆସିବ, ଆନନ୍ଦ ବଜାରରେ ସମ୍ପୂର୍ଣ୍ଣ ରୂପ ଶୃଙ୍ଖଳା ଆସିବ। ଆଉ କିଛି ସମୟ ପରେ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ସହିତ ବିସ୍ତୃତ ଆଲୋଚନା କରିବା ପରେ ଏମାନେ ଏମାନଙ୍କର କାର୍ଯ୍ୟ ଆରମ୍ଭ କରିବେ। କମଳକାନ୍ତ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।